ଅକାଳରେ ଚାଲିଗଲା ଜୀବନ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଟିହଙ୍କା ପଞ୍ଚାୟତ ଅନ୍ତର୍ଗତ ମଧୁପୁର ଗ୍ରାମରେ ଖୋଦାଳ ପ୍ରଧାନଙ୍କ ମଝିଆ ପୁଅ ଶ୍ରୀକାନ୍ତ ପ୍ରଧାନ ବୟସ ବାଇଶ ବର୍ଷ ଗୁଜୁରାଟ ଯାଇଥିଲେ ରୋଜଗାର କରିବା ପାଇଁ କିନ୍ତୁ ତାଙ୍କର ସଡ଼କ ଦୁର୍ଘଟଣାରେ ଘଟିଛି ମୃତ୍ୟୁ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଖର୍ଚ୍ଚ କରି ପଢାଇଲେ ପାଠ ପୁଅ ପାଠ ପଢ଼ି ଶିକ୍ଷିତ ମଧ୍ୟ ହେଲେ

ସର୍ଭିସ୍ ସେକ୍ସନ୍ ପ୍ଲାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଗତ ଗଣେଶ ପୂଜାରେ ଥିଲା ଶ୍ରୀକାନ୍ତଙ୍କର ଜନ୍ମଦିନ ସାଙ୍ଗମାନଙ୍କ ସହ ଆନନ୍ଦ ଉଲ୍ଲାସ ସହ ଜନ୍ମଦିନ ପାଳନ ପାଇଁ ଶ୍ରୀକାନ୍ତ ତାଙ୍କ ସାଙ୍ଗସାଥିମାନଙ୍କ ସହ ବାଇକ୍ ଯୋଗେ ମାର୍କେଟକୁ ଭୋଜି ପାଇଁ କିଛି ସାମଗ୍ରୀ କିଣିବା ପାଇଁ ଯାଇଥିବା ବେଳେ ଏକ ମଇଁଷି ହଠାତ୍ ବାଇକ୍ ସାମ୍ନାକୁ ଆସିଯାଇଥିଲା ତାଙ୍କ ସାଙ୍ଗ ଆହତ ହୋଇଥିଲାବେଳେ ଗୁରୁତର ଶ୍ରୀକାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସ୍ଥାନୀୟ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସିତ ଅବସ୍ଥାରେ ଗତ ଦଶ ତାରିଖ ମଙ୍ଗଳବାର ଦିନ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ ଗୁଜୁରାଟରୁ ଶ୍ରୀକାନ୍ତଙ୍କ ମୃତ ଶରୀର ଆସିବା ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସହଯୋଗରେ ମୃତ ଶରୀର ଆସି ଶ୍ରୀକାନ୍ତଙ୍କ ଜନ୍ମଭୂମି ମଧୁପୁରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଦଶପଲ୍ଲାରୁ ପବିତ୍ର ନାୟକ ରିପୋର୍ଟ ଟାଇମ୍ସ ଓଡ଼ିଆ